ତାପରେ ଲୋକ ଆସିକି ଏଠି ବିରିୟାନୀ ବିକୁଛି ଆନ୍ଧ୍ରାରେ। ଦେଖିପାରୁଥିବେ ଫାଇନାଲି ବିରିୟାନୀ ପଳେଇ ଆସିଲା ଇଏ ଆନ୍ଧ୍ରା ବିରିୟାନୀ। ତ ଚାଲ ଟେଷ୍ଟ କରିବା ତାପରେ କେମିତି ଲାଗୁଛି ଖାଅ। ଏଠି ତରକାରୀ ଅଛି ଦେଖିପାରୁଥିବେ, ଏଠି ତରକାରୀ ଅଛି, ଏଠି ବି ତରକାରୀ ଅଛି। ଚାଲ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମସ୍ତ ହେଇଛି ସାଙ୍ଗମାନେ, ତମେ ଖାଇବାକୁ ଆସିଛ ଯଦି ଏଠି ପଳେଇ ଆସ। ସୁପର ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି, ପୁରା ସୁପର। ତମେ ଟେଷ୍ଟ କର, ତାହେଲେ ଲେମ୍ବୁ ଚିପୁଡ଼ିକି ଟେଷ୍ଟ କରିବେ। ଦେଖୁଥିବେ ଲେగ్ ପିସ୍ ଭାଇ ଖାଉଛନ୍। ଭାଇ ଲେగ్ ପିସ୍ କେମିତି ଲାଗୁଛି? ସୁପର। ତ ଭାଇ ସେ ଭାଇ ତ ଖାଇସାରିଦେଲେ ଲେగ్ ପିସ୍।